ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ତୃପ୍ତିର ନମସ୍କାର। ଆଜି ମୋର କିଛି କଥାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟିଏ ନେଇ ଆସିଛି, ଯାହାର ନାଁ ହେଲା ବିଧିର ବିଧାନ। ହିମାଳୟ ପର୍ବତ ପରିବେଷ୍ଟନ ଭିତରେ ଦୃଶ୍ୟମାନ କୈଳାସ ପର୍ବତ ଅବସ୍ଥିତ। ତା ଭିତରେ ଅଦୃଶ୍ୟ କୈଳାସ ପର୍ବତ ଅଛି, ଯାହାକି ଭଗବାନ ଶିବଙ୍କର ନିବାସସ୍ଥଳ। ଥରେ ସେ ଜାଗାକୁ ବିଷ୍ଣୁ କୌଣସି କାମରେ ଶିବଶଙ୍କର ପାଖକୁ ଯାଇଥିଲେ। ତାଙ୍କର ବାହନ ଗରୁଡ଼କୁ ପର୍ବତର ଦ୍ୱାର ଦେଶରେ ଅପେକ୍ଷା କରିବାକୁ କହି ସେ ଭିତରକୁ ଗଲେ। ସେ ଭିତରେ ଗରୁଡ଼ ସେଇ ଜାଗାର ସୁନ୍ଦର ମନୋରମ ଦୃଶ୍ୟ ସବୁ ଉପଭୋଗ କରୁ କରୁ ତାଙ୍କର ଆଖି ପଡ଼ିଲା, ଗୋଟେ ଛୋଟିଆ ପକ୍ଷୀଟିଏ ପାହାଡ଼ ଉପରେ ବସିଛି। ସେ ତାକୁ ଦେଖିକି ଭାରି ମୁଗ୍ଧ ହୋଇଗଲେ। ସୃଷ୍ଟିକର୍ତ୍ତାଙ୍କୁ ମନେ ମନେ କୃତଜ୍ଞତା ଜ୍ଞାପନ କଲେ, ସତରେ ସେ ସୃଷ୍ଟିରେ ଏତେ ସୁନ୍ଦର ପକ୍ଷୀ ବି ଥାଇପାରନ୍ତି। ଯେହେତୁ ପକ୍ଷୀରାଜ ଗରୁଡ଼ ତାଙ୍କରି ଜାତିର ଏଇ ପକ୍ଷୀଟି, ତେଣୁ ତା ପ୍ରତି ତାଙ୍କର ଗୋଟେ ଭାରି ସ୍ନେହ ମମତା ଜାଗିଲା। ସେ ସେଠୁ ତା ପାଖକୁ ଗଲେ, ସେ ପକ୍ଷୀଟିର ପାଖକୁ ଗଲେ। ତାର ଅତି ସୁନ୍ଦର ସେ ପକ୍ଷୀଟି। ତା ସୁନ୍ଦରତାକୁ ଲକ୍ଷ୍ୟ କରୁ କରୁ ଦେଖିଲେ ସେ ପକ୍ଷୀଟି କାହିଁ ଭାରି ଭୟଭୀତ ଅଛି। ତାକୁ ପଚାରିଲେ, ଏହାର କାରଣ ପଚାରିଲେ। ପକ୍ଷୀଟି କହିଲା, ମୋତେ କେତେ ଗୁଡ଼ିଏ ପକ୍ଷୀ ଆକ୍ରମଣ ପାଇଁ ମୋ ପଛରେ ଉଡ଼ି ଉଡ଼ୁଥିଲେ, ତେଣୁ ମୁଁ ଏଇ ଜାଗାକୁ ପଳେଇ ଆସିଛି ସେ ପକ୍ଷୀମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏଇ କଥୋପକଥନ ଭିତରେ ଯମରାଜ ବି ସେ, ମାନେ ସେ ଅଦୃଶ୍ୟ କୈଳାସ କୁ ଗଲେ, ମହାଦେବଙ୍କୁ ଟିକେ ସାକ୍ଷାତ କରିବାକୁ ଆସିଥିଲେ। ଆସିଲେ, ହଠାତ୍ ତାଙ୍କର ବି ଦୃଷ୍ଟି ପଡ଼ିଲା ସେ ପକ୍ଷୀ ଉପରେ। ସେ ଟିକେ ତୀର୍ଯ୍ୟକ ଚାହାଣୀରେ ସେ ପକ୍ଷୀକି ଚାହିଁଲେ, କ'ଣ ଟିକେ ଭାବିଲେ, ତାପରେ ଭ୍ରୂକୁଞ୍ଚନ କଲେ। ଏସବୁ ଜିନିଷ ଗରୁଡ଼ ଲକ୍ଷ୍ୟ କରୁଥିଲେ। ତାପରେ ଯମରାଜ ତାଙ୍କ ବାଟରେ ଗଲେ। ଗରୁଡ଼ ପୁରା ନିଶ୍ଚିତ ହେଇଗଲେ ଯେ ଯମରାଜା ତ ମୃତ୍ୟୁର ଦେବତା, ସେ ଯଦି ପକ୍ଷୀଟିକି ଦେଖିଲେଣି, ମାନେ ଫେରିଲା ବେଳକୁ ଯଦି ପକ୍ଷୀଟିକି ଆଉଥରେ ସେ ଚାହିଁବେ, ନିଶ୍ଚୟ ଭାବରେ ତା'ର ପ୍ରାଣଟିକି ନେଇକିରି ସେ ଯିବେ। ସେ ପକ୍ଷୀକି ଦେଖିକି ତାଙ୍କର ମନରେ ଦୟା ହେଲା ଗରୁଡ଼ଙ୍କର। ସେ ମନେ ମନେ ଭାବିଲେ, ଯଦି ମୁଁ ଏ ପକ୍ଷୀଟିକି ସ୍ଥାନାନ୍ତରିତ କରିଦେବି, ଗୋଟେ ସୁନ୍ଦର ଗୋଟେ ନିରାପଦ ଜାଗାକୁ ଗୋଟେ ନେଇଯିବି, ତାହେଲେ ସେ ଅନ୍ୟ ପକ୍ଷୀମାନଙ୍କ ଆକ୍ରମଣରୁ ରକ୍ଷା ପାଇବ ଆଉ ଯମରାଜଙ୍କ ଦୃଷ୍ଟି ବି ଆ ଉପରେ ପଡ଼ିବନି, ପକ୍ଷୀଟି ବଞ୍ଚିଯିବ। ଏହା ଭାବିକି ସେ ସୃଷ୍ଟିକର୍ତ୍ତାଙ୍କୁ ଗୋଟେ ପ୍ରଣାମ ଜଣାଇଲେ, ପ୍ରଭୁ, ମୁଁ ଯାଉଛି ଏ ପକ୍ଷୀଟିକି ନେଇକି ଗୋଟେ ନିରାପଦ ସ୍ଥାନକୁ ତା'ର ଜୀବନ ବଞ୍ଚାଇବା ପାଇଁ। ମୁଁ ପାପ କରୁଛି କି ପୁଣ୍ୟ କରୁଛି ଜାଣିନି, ମୋର କର୍ମ ମୁଁ ଆପଣଙ୍କୁ ସମର୍ପଣ କଲି। ଏହା କହିକି ଗୋଟେ ପ୍ରଣାମ ହେଲେ ସୃଷ୍ଟିକର୍ତ୍ତାଙ୍କ ଉଦ୍ଦେଶ୍ୟରେ। ପକ୍ଷୀଟିକି ପିଠିରେ ବସେଇକି ଉଡ଼ିଗଲେ। ପକ୍ଷୀରାଜ ଗରୁଡ଼ ତ ବହୁତ ଜଲ୍ଦି ବହୁତ ବହୁତ ବାଟ ଉଡ଼ି ପାରନ୍ତି। ସେ ଦେଖିଲେ ଯେ ମୁଁ ଯେଉଁ ଜାଗାକୁ ନିରାପଦ ଭାବିବି, ସେଠି ପକ୍ଷୀଟିକି ରଖିଦେଇକି ଆସିବି। ତ ଉଡ଼ିଗଲେ, ଯାଇକି ପହଞ୍ଚିଲେ ଦଣ୍ଡକାରଣ୍ୟରେ, ଯାହାକି ହିମାଳୟ ଠାରୁ କାହିଁ କେତେ ଦୂର। ସେଠି ଦେଖିଲେ ସେ ଜାଗାଟା ତାଙ୍କୁ ଭଲ ଲାଗିଲା। ଦେଖିଲେ ନର୍ମଦା ନଦୀ ବହିଯାଉଛି, ସେ ପାଖାପାଖି ଗୋଟେ ଋଷିଙ୍କର ଆଶ୍ରମ, ସେଠି କେତେ ଗୁଡ଼ିଏ ସବୁଜ ଗଛ ଶୋଭାବର୍ଦ୍ଧନ କରୁଛି। ସେଠି ସେ ଓହ୍ଲେଇଲେ। ଦେଖିଲେ ଗୋଟେ ବଡ଼ ଗଛ, ସେଠି କୋରଡ଼ରେ ଦେଖିଲେ ଗୋଟେ କୋରଡ଼ ଅଛି ସେ ଗଛ। ସେ ଭାବିଲେ ଏଇ ଜାଗାଟା ଏଇ ପକ୍ଷୀ ପାଇଁ ନିରାପଦ ହେବ। ସେଠି ସେଠି ଛାଡ଼ିଦେଇକି ପୁଣି ନିମିଷକେ ଆଖି ପିଛୁଳାକେ ଫେରି ଉଡ଼ି ଆସିଲେ ଯେଉଁଠି ସେ ଅପେକ୍ଷା କରିଥିଲେ ବିଷ୍ଣୁଙ୍କୁ, ସେଠିକି ପଳେଇ ଆସିଲେ। କିଛି ସମୟ ଅପେକ୍ଷାରେ ଅଛନ୍ତି, ଯମରାଜା ଆସିଲେ। ତାଙ୍କର ଭଗବାନଙ୍କ ପାଖରେ, ଶିବଙ୍କ ପାଖରେ କ'ଣ କାମ ଥିଲା ସାରିକି ଆସିଲେ। ସାରିକି ଆସିଲେ, ଗରୁଡ଼ ଯାଇକି ତାଙ୍କ ସାମ୍ନାକୁ ଯାଇକି ପ୍ରଣାମ କଲେ। କହିଲେ, ମହାରାଜ, ଆପଣ ଯେତେବେଳେ ଭିତରକୁ ଗଲେ, ଗୋଟେ ଛୋଟିଆ ପକ୍ଷୀଟିକି, ଏଠି ଗୋଟେ ପକ୍ଷୀ, ସୁନ୍ଦର ପକ୍ଷୀଟିଏ ବସିଥିଲା, ତାକୁ ଚାହିଁଲେ, ଚାହିଁକି କାହିଁକି ଭ୍ରୂକୁଞ୍ଚନ କଲେ, କ'ଣ ଭ୍ରୂକୁଞ୍ଚନ କଲେ, କ'ଣ ଭାବିଲେ, ଟିକେ ଚିନ୍ତାରେ ପଡ଼ିଗଲେ, ମୁଁ ତା'ର କାରଣଟା ଟିକେ ଜାଣିବାକୁ ଚାହୁଁଛି। ଯମରାଜ କହିଲେ, ଏଇ ପକ୍ଷୀଟିର ମୃତ୍ୟୁ ବହୁତ କମ୍ ସମୟରେ ହେବାର ଅଛି, ଲେଖା ଅଛି ଚିତ୍ରଗୁପ୍ତ ପାଞ୍ଜିରେ। ମୁଁ ତ ଜାଣିଥିଲି, ତେଣୁ ଏଇ ପକ୍ଷୀଟି ଯେତେବେଳେ ଦେଖିଲି, ତା'ର ମୃତ୍ୟୁଟା ହେଇଥାନ୍ତା ଦଣ୍ଡକାରଣ୍ୟର ଗୋଟେ ଗଛ କୋରଡ଼ରେ ଗୋଟେ ଅଜଗର ରହୁଛି, ସେ ତାକୁ ଭକ୍ଷଣ କରିବା ପାଇଁ ପକ୍ଷୀଟିର ମୃତ୍ୟୁ ହେବ। ମୁଁ ତାକୁ ଯେତେବେଳେ ଦେଖିଲି ସେ ପକ୍ଷୀଟି, ମୁଁ ଭାବି ପାରିଲିନି ଯେ ଏତେ ଛୋଟ ପକ୍ଷୀଟେ ଦଣ୍ଡକାରଣ୍ୟକୁ ଉଡ଼ିକି ଯିବ ଏତେ କମ୍ ସମୟରେ କେମିତି। ମାନେ ମୁହୂର୍ତ୍ତକ ପରେ ଆର ମୃତ୍ୟୁ ଲେଖା ହେଇଛି। ତେଣୁ ମୁଁ ସେଥିପାଇଁ ଟିକେ ଚିନ୍ତାରେ ପଡ଼ିଲି। ବୋଲି ବିଧିର ବିଧା, ଯେଉଁ ବିଧାତା ଯେଉଁ ବିଧିଟାକୁ ଲେଖିଛନ୍ତି, ଏଇଟା କ'ଣ ଭୁଲ ପ୍ରମାଣିତ ହେଇଯିବ କି? ଫେର ଭାବିଲି, ଯିଏ ସୃଷ୍ଟି କରିଛନ୍ତି, ସେ ପାଳନ କରନ୍ତି, ସେ ସଂହାର କରନ୍ତି, ସେ ହିଁ ଜାଣିଥିବେ। ଯେ ବିଧି କରିଛନ୍ତି, ସେ ସବୁ ଜାଣିଥିବେ। ତେଣୁ ମୁଁ ଫେର ମନକୁ ବୁଝେଇକି ଗଲି, କିନ୍ତୁ ଅସମ୍ଭବ ଲାଗିଲା ବୋଲି ମୁଁ ସେଥିପାଇଁକି ଟିକେ ଚିନ୍ତାରେ ପଡ଼ିଗଲି। ଏକଥା ଯେମିତି ଗରୁଡ଼ ଶୁଣିଦେଲେ, ସାଙ୍ଗେ ସାଙ୍ଗେ ଯମରାଜାଙ୍କ ଗୋଡ଼ ତଳେ ପଡ଼ିଗଲେ ଆଉ କହିଲେ, ମହାରାଜ, ମୋତେ ରକ୍ଷା କରନ୍ତୁ। ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ମୁଁ ପାପୀ। ମୋତେ କ'ଣ ଦଣ୍ଡ ଦେବେ ଦିଅନ୍ତୁ, ଆର ପ୍ରତିକାର କରନ୍ତୁ। ଯମରାଜା ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ସବୁ ଘଟଣା ପଚାରିଲେ, କ'ଣ ହେଲା? ସେଠୁ ଗରୁଡ଼ କହିଲେ, ଏ ପକ୍ଷୀଟି ଯେତେବେଳେ ଏଠିକି ଉଡ଼ି ଆସିଥିଲା, ଏଇ ବରଫ ଭିତରେ ସେ ରହିପାରିନଥାନ୍ତା। ତାକୁ ଅନ୍ୟ ପକ୍ଷୀମାନେ ଆକ୍ରମଣ କରୁଥିଲେ, ସେ ପଳେଇ ଆସିଥିଲା। କିନ୍ତୁ ଆପଣଙ୍କ ତାପରେ ଆପଣଙ୍କ ଦୃଷ୍ଟି ପଡ଼ିଲା। ମୁଁ ଭାବିଲି, ଆପଣ ତ ଯାହା ଉପରେ ଦୃଷ୍ଟି ପକାଇ ଦିଅନ୍ତି, ତାର ପ୍ରାଣ ନେଇଯାଆନ୍ତି। ଫେରିଲା ବେଳକୁ କାଳେ ତା ପ୍ରାଣ ନେଇଯିବେ, ସେଇଥିପାଇଁ ଭାବିକି ମୁଁ ତାକୁ ନେଇକି ଦଣ୍ଡକାରଣ୍ୟରେ, ସେ ଜାଗାଟି ମୋତେ ଭଲ ଲାଗିଲା, ମୁଁ ସେଠି ଛାଡ଼ି ଦେଇକି ଆସିଛି ସେ ଗଛ କୋରଡ଼ରେ। ସେଠି ମୁଁ ଜାଣିନି, ସେଠି ଗୋଟେ ଅଜଗର ରହୁଥିଲା। ନିଶ୍ଚୟ ସେ ପକ୍ଷୀଟିକି ଖାଇ ଦେଇଥିବ। ମୁଁ କ'ଣ କରିବି ଏବେ? ସେଠୁ ଯମରାଜା କହିଲେ, ଯାହା ବିଧି ନିର୍ଦ୍ଦିଷ୍ଟ, ଭଗବାନ ସେୟା କରିଦେଇଛନ୍ତି ତୁମ ଦ୍ୱାରା। ଗରୁଡ଼ କିଛି ଟିକେ ବୁଝିପାରିଲେନି। କହିଲେ, ଦେଖ, ତୁମର କିଛି ବି ପାପ ହେଇନି। କାହା ଦ୍ୱାରା କ'ଣ ହେଇପାରିବ, ସେଇଟା ହିଁ ସୃଷ୍ଟିକର୍ତ୍ତା ଜାଣିଛନ୍ତି। ସେଇ ପକ୍ଷୀଟିକି ଯଦି ଅନ୍ୟ ପକ୍ଷୀମାନେ ଆକ୍ରମଣ ନ କରିଥାନ୍ତେ, ସେ ଏଠିକି ଉଡ଼ିକି ଆସିନଥାନ୍ତା। ତମେ ଯଦି ତାକୁ ଦେଖିନଥାନ୍ତ, ତାକୁ ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ କିଏ ନେଇଥାନ୍ତା? ତମେ ଦେଖିଲ ବୋଲି ତାକୁ ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ ନେଇଗଲ। ସେଠି ଅଜଗରଟି ସେଇ ଗଛରେ ଅଛି। ତମେ ସେଇ ନ ଜାଣିପାରିକି ସେଇ ଗଛରେ ତାକୁ ଛାଡ଼ିଦେଲ। ସେ ତାକୁ ଖାଇସାରିବଣି, ତାର ମୃତ୍ୟୁ ହେଇସାରିବଣି। କିନ୍ତୁ ପୁଣ୍ୟକର୍ମଟି କ'ଣ କରିଛ ନା, ତାର ପକ୍ଷୀ ଜନ୍ମରୁ ମୁକ୍ତି ପାଇବାର ଥିଲା। ତାର ମୃତ୍ୟୁ ପରେ ତାର ପରେ ତାର ପୁନର୍ଜନ୍ମ ହେବ। ସେଠି ଯେଉଁ ଋଷିଙ୍କ ଆଶ୍ରମଟି ଅଛି, ସେ କେତେ ଗୁଡ଼ିଏ ଗାଈକି ରଖିଛନ୍ତି, ସେ ଗୋସେବା କରନ୍ତି। ସେଇ ଗାଈ ଭିତରୁ ଜଣଙ୍କର ବାଛୁରୀ ହେଇକିରି, ଗୋଟିଏ ଗାଈର ବାଛୁରୀ ହେଇକି ସେ ଜନ୍ମ ହେବ। ତାର ପୁନର୍ଜନ୍ମ ହେବ ଏବଂ ଉନ୍ନତ ଜନ୍ମ ହେବ। ସେଇଟା ବି ତାର ପୁଣ୍ୟ, ମାନେ ସେଇଟା ତମେ ପୁଣ୍ୟ ତାର କରିଛ। କହିଲେ, ସୃଷ୍ଟିକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଯମରାଜା ପ୍ରଣାମ ହେଲେ, ତାଙ୍କ ବାଟରେ ଗଲେ। ଆମର ଓଡ଼ିଶାର, ଆମର ଭାରତର କିମ୍ବଦନ୍ତୀରେ ଏମିତି କେତେ ଗୁଡ଼ିଏ ସବୁ ଗପ ଉଲ୍ଲେଖ ଅଛି, ଯାହାର ତାତ୍ପର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ତାକୁ ଠିକ୍ ଭାବରେ ବୁଝିପାରିବା, ତା'ର ତତ୍ତ୍ୱ ସବୁ ଜାଣିପାରିବା। ଆଶା କରୁଛି ଆପଣମାନେ ତା'ର ତାତ୍ପର୍ଯ୍ୟକୁ ଠିକ୍ ଭାବରେ ବୁଝିପାରିଥିବେ। ଆପଣଙ୍କ ସୁଚିନ୍ତିତ ମତାମତ ମୋତେ ଜଣାଇ ଉତ୍ସାହିତ କରିବେ। ମୋର ଭୁଲ କେଉଁଠି ଅଛି ଦର୍ଶାଇବେ। ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି କିଛି କଥା ନେଇ। ରହୁଛି, ନମସ୍କାର।